केशवं ज्ञानदायकं सर्वाखिलहितकरं कुर्वन्तु नः मङ्गलम्। नमस्ते गुरुदेवाय सर्वसिद्धि प्रदायिने सर्वमंगलरूपाय सर्वानंद निधायिने अखंडानंद बोधाय शिष्य संतापहारिणे सच्चिदानंद रूपाय तस्मै श्री गुरवे नमः। तस्मै श्री गुरवे सेई परम प्रेममय करुणा सागर भक्तवत्सल भावग्राही श्री श्री गुरुस्वामींकर श्री चरणारविंदरे ए अधम संतानर सविनय सभक्ति साष्टांग प्रणिपात। तत्परे विश्व भातृत्व दिव्यात्मा परिषद अंतर्गत समस्त आदरणीय गुरुभ्राता भक्तिनी सदात्मा दिव्यात्मा आध्यात्म प्रेमी भाई भौणी मानू सप्रेम सश्रद्ध गुरुस्वामी विशाल विश्वस्य निदान बीजं वरं वरेण्यं विधि विष्णु वसुंधरावारी विमानमुनि वायु स्वरूपं प्रणवं वन्दे वायु स्वरूपं प्रणवं विवन्दे वायु स्वरूपं प्रणवं विवन्दे मूलाधार कर्णधार स्वाधिष्ठान स्वाधीन मणिपुर पुरोहित अनाहत प्रवीण मूलाधार कर्णधार विशुद्धरे शुद्धचित आज्ञा चक्र अनुज्ञा विशुद्धरे शुद्धचित आज्ञा चक्र अनुज्ञा सहस्रार सार एका ब्रह्मरन्ध्र प्रज्ञा मूलाधार कर्णधार चरमनाथंकर श्रीहस्त लिखित चरम शास्त्र प्रथम पुष्प प्रथम पाखुड़ा केशवाब्द सप्तपंचाशत कल्याण देली तोते सबु प्राप्ति मोर हजि जाऊ पछे मिलू सदा तुम कल्याण मिलू सदा तुम कल्याण। भक्त दासर मागुणी शुणी भावग्राही गुरुस्वामी श्री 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 ठाकुर आमको कल्याण दे अगणित अनुगत भक्त भाई भौणींकर भिक्षाथड़ी पूर्ण करिसंती। चरम पृष्ठारे कल्याण देली तोते
ଏକ ନିୟମିତ ଧାରାବାହିକ ସ୍ତମ୍ଭ। ଏହି ସ୍ତମ୍ଭରେ ପ୍ରଭୁପାଦ ଶ୍ରୀ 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 ଠାକୁରଙ୍କ ସ୍ୱହସ୍ତ ଲିଖିତ ଆଶୀର୍ବାଦ ବିଶ୍ୱ ଜନତାର ବେଦନାର୍ଥ ହୃଦୟରେ ଆଶା ଆଶ୍ୱାସନାର ପ୍ରଳେପ ଦେବା ପାଇଁ ପତ୍ରସ୍ଥ। ଲକ୍ଷ୍ୟ ପଥରେ ସକଳ ବାଧାବନ୍ଧ ଅତିକ୍ରମ କରି ଆଗେଇ ଯିବା ପାଇଁ ଏହା ପ୍ରତ୍ୟେକଙ୍କୁ ଉତ୍ସାହ ଦିଏ। ଏହା କେବଳ ଏକ ସୁଖପାଠ୍ୟ ବିଭାଗ ନୁହେଁ, ଏହା ନିତ୍ୟ ପାଠ୍ୟ, ଅନୁସରଣୀୟ ଓ ସକଳ ସମସ୍ୟା ଓ ଶଙ୍କା ଦୂର କରିବା ନିମନ୍ତେ ସମୟ ଉପଯୋଗୀ ପରାମର୍ଶରେ ରୁଦ୍ଧିମନ୍ତ। ପ୍ରଭୁ ପାଦ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ତାଙ୍କର ମାନସ ସନ୍ତାନ ଚରମକୁ ସମ୍ବୋଧନ କରି କହୁଛନ୍ତି, ଚରମରେ ତୁ ମର୍ତ୍ତ୍ୟଧାମକୁ ଆସିଛୁ, ଶୁଣି ଖୁସି ହେଲି। ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଚରମ, ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣୁ। ଏ ଜଗତରେ ବହୁ କଣ୍ଟା ଅଛି। ସେହି କଣ୍ଟା ପଥରେ ଥିରି ଥିରି ପାଦ ପକାଇ ତୋର ଲକ୍ଷ୍ୟ ପଥରେ ସମସ୍ତଙ୍କୁ ପହଞ୍ଚାଇ ଦେବୁ। ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଭୟ କରିବୁ ନାହିଁ। ତୁ ଦୁର୍ବଳର ବଳ, କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ। ସାହସ ବାନ୍ଧିବୁ ରେ ଚରମ। ଏଠାରେ ପବନ, ପାଣି, ନିଆଁ, ପୃଥ୍ୱୀ ଆକାଶରେ ତୁ ସହଯୋଗୀ ମାନଙ୍କୁ ନେଇ ଚଳିବୁ। ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ, କାରଣ ଏ ଜଗତରେ ପ୍ରତ୍ୟେକେ ତୀବ୍ର ମୋହରେ ଆଚ୍ଛନ୍ନ। ତୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଧର୍ମଧାରା ବତାଇ ଦେବୁ। ସମସ୍ତଙ୍କ ମନରେ ଭାତୃଭାବ ଜାଗରଣ କରାଇଦେବୁ। ବାଳକ, ଶିଶୁ, ବୃଦ୍ଧ, ଯୁବକ, ଯୁବତୀଙ୍କ ମନରେ ସମଭାବ ଆଣିଦେବୁ। ତୁ ଏପରି ଭାବେ କର୍ମ କରିବୁ ଯେଭଳି ସମସ୍ତଙ୍କ ମଧ୍ୟରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ। ମନରେ ଶଙ୍କା ରଖିବୁ ନାହିଁ। ସଂକୋଚ ହିଁ ଦୁଃଖ। ସେ ଦୁଃଖ ପ୍ରତ୍ୟେକ ଜୀବ ଭିତରେ ଭୟର କାରଣ ହୁଏ। ତୁ ଏହିଭଳି ଭାବେ ସୂକ୍ଷ୍ମ ସୂତ୍ର ଦ୍ୱାରା ସମସ୍ତଙ୍କୁ ବୁଝାଇ ଦେବୁ, ଯେପରିକି ସମସ୍ତଙ୍କ ମନରେ ଆନନ୍ଦ ଫୁଟି ଉଠିବ। ଜାଣିଛି, ତୋର ଇଚ୍ଛା ହିଁ ସର୍ବମଙ୍ଗଳ। ପ୍ରଥମେ ତୋତେ ପରିହାସ କରିବେ, କରନ୍ତୁ। ତୁ ସେଥିପ୍ରତି ବିରକ୍ତି ଭାବ ପ୍ରକାଶ ନ କରି ତୋ କର୍ମପଥରେ ପଥିକ ହୋଇ ଚାଲିବୁ। କାହାରିକୁ କପଟ ଆଚରଣ କରିବୁ ନାହିଁ। ଏ ସୃଷ୍ଟିରେ କପଟୀ ବ୍ୟକ୍ତି ନିଜକୁ ନିଜେ ସମ୍ମାନ ଖୋଜେ। ତାହାର ମୋହର ଭାବ ସଙ୍ଗେ ଅନ୍ତରର କଥା ସମାନ ରୁହେ ନାହିଁ। ତେଣୁ ତୁ ତାଙ୍କ ହୃଦୟରେ ପଶି ଭାବ ତୋଳିବୁ, ସତ୍ର ଚେତନା ଆଣିବୁ। ପ୍ରତ୍ୟେକ ଜୀବ ଭିତରେ ଭଲ ମନ୍ଦ ଅଛି। ତାର ଭାଇ ଭଲକୁ ସବୁବେଳେ ଦେଖିବୁ। ମନ୍ଦକୁ ଚାହିଁଲେ ତୁ ଏ ଜଗତରେ ମନ୍ଦ ହୋଇ ଫେରିଯିବୁ। ଖୁବ୍ ହୁସିଆରରେ ଚଳିବୁ। ତୋର ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଧନରେ ମନେ ମନେ ତୁ ନିନ୍ଦାକୁ ଯତନରେ ରଖିବୁ। ଯଦି ତାକୁ ତୋ ଅନ୍ତର ଭିତରକୁ ଆଣୁ, ତାହେଲେ ଧର୍ମଦାଣ୍ଡରେ ତୁ ଦୋଷୀ ହେବୁ। ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ ଦ୍ୱାରା, ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟ ରଖିଲେ ତୁ ଭଲ ହୋଇ ଗଢ଼ି ଉଠିବୁ। ତୁ ସ୍ୱାର୍ଥ ବୁଦ୍ଧି ନେଇ ଅନ୍ୟ ଜୀବର ସୁଖ୍ୟାତି ଅର୍ଜନ କରିବୁ ନାହିଁ, ଠକିଯିବୁ। ଜିହ୍ୱା ଲାଳସା, ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ସୁନା ପିଲାଟି ପରା, ଧର୍ମ କେବେ ହେଲେ ବହୁ ହୁଏ ନା। ଭଗବାନ ଏକ, ତାର ତ ବହୁ ନାମ, ବହୁ ବାଟ ରଖାଯାଇଛି। ତୋତେ ବାର ବାର କହିଛି, ଯେତେ ମଣିଷ ସେତେ ମତ। ମଣିଷ ମତ ମଧ୍ୟରେ ବିରୋଧ ଅଛି, କିନ୍ତୁ ଧର୍ମ ମତ ଉପରେ ଟିକିନିଖି ଦେଖିବାକୁ ଗଲେ ବିରୋଧ ନାହିଁ। ଜୀବ ଜୀବ ମଧ୍ୟରେ ବିରକ୍ତି ଅଛି, କିନ୍ତୁ ତୁ ସେ ବିରକ୍ତି ତୋ ଭାବରେ ରଖିବୁ ନାହିଁ। ତୁ ସବୁବେଳେ ଅନ୍ତର୍ମୁଖୀ ଭାବ ନେବୁ, ସ୍ଥିର ରହିବୁ। ଏ ସୃଷ୍ଟିରେ ତୁ ସରଳ ମନୋଭାବ ନେଇ ଚଳିବୁ। କିନ୍ତୁ ଦେଖେ, ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। ଚରମରେ ଯାହାଙ୍କଠାରେ ସର୍ବସ୍ୱ ବିକି ଦେଇଛୁ, ତାଙ୍କରି ଆଦର୍ଶରେ ଜୀବନ ସମର୍ପି ଦେବୁ। ସେହି ହିଁ ସତ୍। ସମସ୍ତେ ତୋତେ ଇଚ୍ଛାଧୀନ କରିବେ। ଯେପରି ଧୀର ପାଣି ପଥର କାଟେ, ସେହିପରି ତୋର ଗତି କରିବୁ। ପଚାରି ବୁଝିବୁ, ସନ୍ଦେହ ଦୂର କରିବୁ। ତୁ ନିଜେ ଯେପରି ଆନନ୍ଦ ହୋଇ ଆସିଛୁ, ସେପରି ଅନ୍ୟକୁ ଆନନ୍ଦ ଦେବୁ। ଗୃହସ୍ଥ ଧର୍ମରେ ଯାଇ ଯେପରି ସମସ୍ତଙ୍କ ମନରେ ସଚ୍ଚିଦାନନ୍ଦଙ୍କ ଆନନ୍ଦ ପୂରଣ କରିବୁ। ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ। ବିବେକ ସତ୍ ବାଟ ଦେଇ ଆସେ।
ତୁ ଏ ଜଗତରେ ସତ୍ର କାର୍ଯ୍ୟ କରିବୁ, ଅସତ୍ର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହେବୁ। ଖୁବ୍ ସାବଧାନ, ଅନ୍ତରର ଭାବ ଏକମୁଖୀ ରଖିବୁ। ଯିବା ପଥରେ ଖାଲ ଢିପ ଅଛି, ପଡ଼ି ଉଠି ତୋ ଲୟ ପଥରେ ପବନର ବେଗ ଭଳି ଗତି କରିବୁ। ଭକ୍ତି ଗ୍ରହଣ କରି ସମସ୍ତଙ୍କ ମନରେ ଭକ୍ତି ଭରପୁର କରିଦେବୁ। ତୁ ଯେତେ ସତ୍ ବିବେକୀ ହେବୁ, ତୋର ବୁଦ୍ଧି ସତ୍ ବାଟରେ ସେତେ ସୂକ୍ଷ୍ମ ହେବ। ତୁ ଜଗତର ମଙ୍ଗଳ କାର୍ଯ୍ୟରେ ଚାଲିଲେ ତୋ ଭିତରେ ନ୍ୟାୟ ସତ୍ ଆନନ୍ଦ ପୂର୍ଣ୍ଣ ହୋଇ ଉଠିବ। ଯେଝା କର୍ମକ୍ଷେତ୍ରରେ ଯେଝା ବଡ଼ ବୋଲି ଭାବିବୁ। ପିମ୍ପୁଡ଼ି ତାର କର୍ମକ୍ଷେତ୍ରରେ ବଡ଼, ସିଂହ ତାର କର୍ମକ୍ଷେତ୍ରରେ ବଡ଼। ତେଣୁ ସାନ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ। ତୁ ସତ୍ କର୍ମ ସତ୍ ସେବା କରି ଆସୁଛୁ ବୋଲି ପଛକୁ ଚାହିଁ ଦିନ ମାପିବୁ ନାହିଁ। ଆଜିଠାରୁ ଧର୍ମପକ୍ଷୀ ହୋଇ ଆକାଶ ମାର୍ଗରେ ଉଡ଼ି ବୁଲିବୁ। ସମସ୍ତଙ୍କ ଭିତରେ ମୈତ୍ରୀ ଭାବର ବନ୍ଧୁତା ପୋଷଣ କରିବୁ। ସୁଚରିତ୍ର ପ୍ରତି ଦୃଷ୍ଟି ଦେବୁ। ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛୁ। ତାହା ନୁହେଁ। ଶିକ୍ଷା ସଂସ୍କୃତି ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗାଇବୁ। ଦିନ ମାପି ବସିବୁ ନାହିଁ। ହିଂସ୍ରକ ହୋଇଯିବୁ। ହୁସିଆର ହୋଇ ଚଳିବୁ। ତୁ ନ ଆସିବା ପୂର୍ବରୁ ଗୁରୁଦେବ ମାନଙ୍କର ବାଣୀ ଅଛି, ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ୱର ଗଳ୍ପ କଥା କହିବୁ ନାହିଁ। ଗର୍ବ ଆସିବ। ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବୁ। ତୋ ଚାରିପାଖରେ ବିପଦ ଅଛି, ନଚେତ୍ ବିକାରଗ୍ରସ୍ତର ଭାବ ରଖି ଫେରିଯିବୁ। କଥାଟି ମାନୁଥିବୁ ଧନଟା ପରା। ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରି ଚାଲିବୁ, ତାଠାରୁ କୌଣସି ମନ୍ତ୍ର ଯୋଗ ଧ୍ୟାନ କ'ଣ ବଡ଼? ନା ମ, ଆଚରଣ ହିଁ ବଡ଼। ବିଶ୍ୱାସ ଓ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କ'ଣ ଅଛି? ତୁ ଯେଭଳି ଆଳସ୍ୟ ମନୋବୃତ୍ତି ନ ଆଣୁ। ଆଳସ୍ୟ ଆଣିଲେ ତୋର ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ। ତାହାଦ୍ୱାରା ତୁ ଆଚରଣ ରଖି ପାରିବୁ ନାହିଁ। କାରଣ ଯେଉଁ କୋଷ ଶରୀର ମଧ୍ୟରେ ଅଛି, ସେହି କୋଷରୁ ହିଁ ତୋର ଅହଙ୍କାର ସୃଷ୍ଟି ହେବ। ରଜଗୁଣ ଓ ତମଗୁଣରେ ହିଂସାର ଜାଲ ବିସ୍ତାର କରିବରେ ଚରମ। ଆଉ କ'ଣ ହେବ ଜାଣୁ? ଅହଙ୍କାର ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ହୋଇ ଗତି କରିବ। ତାପରେ ଈର୍ଷା ଓ ହିଂସା ଜାଗ୍ରତ ହେବ। ଏଥିପ୍ରତି ନଜର ରଖିଥିବୁଟି? ବାବୁରେ, ଦୁଃଖ ଯେତେ ଆସିବ ଆସୁ। ଦୁଃଖ ଆସିଲେ ସତ୍ ଚରିତ୍ରବାନ ହେବୁ। ଭିତରେ ସୁସଂସ୍କାର ସିନ୍ଧୁ ଭଳି ଗଢ଼ି ଉଠିବ। ଆଉ କ'ଣ ହେବ ଜାଣୁ? ବାବୁରେ, ସତ୍ୟ ଶାନ୍ତିର ମତି, ଦୟା କ୍ଷମାର ବିବେକ ଶରୀର ଭିତରେ ଗଢ଼ି ଉଠିବ। ଏ ଦୁନିଆ ଦୁଃଖ ସୁଖରେ ତିଆରି ହୋଇଛି। ମଙ୍ଗଳମୟ ଭଗବାନଙ୍କର ସଂସାର ଭିତରେ ରହି ଗତି କରି, କଳିର କରାଳ ଦାଉରୁ ଦୂରେଇ ରହି, ସବୁରି ଜୀବଙ୍କ ମନରେ ଭକ୍ତି ଓ ପ୍ରେମ ଜାଗରଣ କରି ଜ୍ଞାନର ସୁଅ ଛୁଟାଇ ଦେବୁ। ଜ୍ଞାନର ସନ୍ଦେହ ରଖିବୁ ନାହିଁ। ନୀତିବାଣୀକୁ ନେତି ନେତି କରି ବୁଝିବୁ। ଜୀବଙ୍କୁ ନୀତିବାନ କରାଇବୁ। ଜୀବ ଭିତରେ କର୍ମଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ। ସବୁବେଳେ ସତ୍ କର୍ମର ଦୈନନ୍ଦିନ ବିବରଣୀ ଜୀବମାନଙ୍କୁ ଶୁଣାଇ ଦେବୁ। ଆଧ୍ୟାତ୍ମିକ ଆଚରଣ ଦୈନନ୍ଦିନ ପାଇଁ ପ୍ରେରଣା ଯୋଗାଇବୁ। ତୁ ଯେଭଳି ଅବୋଧ କିଛି ବୋଧ ନେଇ ଆସିଛୁ, ସମସ୍ତେ ଏ ଜଗତରେ ଦେହର ଗଠନ ନେଇ ବୋଧଶକ୍ତି ଆଣିଛନ୍ତି, ହେଲେ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ। ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳିଦେବୁ। ତେଣୁ ସଭିଏ ଶାନ୍ତି ଆନନ୍ଦରେ ରହିପାରିବେ। ଚରମରେ ଗଳା ମାଳି ମୋର୍, ଗାରିମା ଦେଖାଇବୁ ନାହିଁ। ଗୁରୁ ହେବୁ ନାହିଁ। ଗୈରିକ ବସନ ପିନ୍ଧି ଭାବକୁ ଗେରୁଆ କରିବୁ। ଚରମରେ ତୋର କର୍ମ ପ୍ରତି ସର୍ବଦା ମୋର ଶୁଭ ଦୃଷ୍ଟି ଅଛି। ତୁ ପରା ମୋର କୋଳପୋଛା ଗେହ୍ଲା ପୁଅ। ମୁଁ ଆଶୀର୍ବାଦ କରୁଛି, ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ ଶାନ୍ତି ଭାବ ପ୍ରେମର ପ୍ରତୀକ ସନାତନିକେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱ ବକ୍ଷରେ ନିତ୍ୟ ରାହାସର ଅମୃତ ନିର୍ଝର ବୁହାଇ ମୋର କୋଳକୁ ଫେରିଆ ଇତି ତୋର ଚିରମଙ୍ଗଳାକାଂକ୍ଷୀ ପିତା। ବୋଲ ଆନନ୍ଦେ